ନେବାରେ ଆଜ୍ଞା ମୋ ପୁଅର କିଛି ହେଇଥିଲାନି ବଲ ଖେଳୁ ଖେଳୁ ସକାଳେ ଟିକେ ଘୁଞ୍ଚ ଟିକେ ଗଳି ଯାଇଲା ଗୁଡର ମୋ ସ୍ୱାମୀ ଘରେ ନାହାନ୍ତି ମୋ ଦିଅର ସାଙ୍ଗର ମେଡିକାଲ ପଠେଇଥିନି ମୋ ସ୍ୱାମୀ ଏପର୍ଯ୍ୟନ୍ତ ଘର ମୋ ପୁଅ ପାଖକୁ ଆସି ଫେରି ପହଞ୍ଚି ନାହାନ୍ତି ଡକ୍ଟର ପାଖକୁ ଡକ୍ଟର ଇଞ୍ଜେକ୍ସନ ଦେଇକି ମୋ ପୁଅକୁ ମାରିଦେଲେ କଣ କରିମି ୟା ଭିତରେ କୁହ କଣ ପାଇ କଣ କରିମି ମୋ ସ୍ୱାମୀ ବା ଘରେ ନାହାନ୍ତି ପୁଲିସ ବାଲା ଡେଡ୍ ବଡି ରାସ୍ତା ଉପରେ ରଖୁନାହାନ୍ତି କାହିଁକି ମୁଁ ସାଇଡିକି ଟୋଟାଲି କାଢିମିନି କଣ ପାଇଁ ମୋ ସ୍ୱାମୀ ମୋ ପୁଅ 14 ବର୍ଷର ପୁଅ ମରିଯାଇଛି ଏପର୍ଯ୍ୟନ୍ତ ମୋ ପୁଅ ପାଖରେ ଆସି ପହଞ୍ଚି ନାହାନ୍ତି ମୋ ପୁଅକୁ ଡକ୍ଟର ମାରିଦେଲେ ସେଇଠୁ କଣ କହିବ କଣ ଆପଣଙ୍କର ପୁଅ ବି ଥିବ ଆପଣଙ୍କର କିଛି ଥିବ ତମେ ଜାଣିପାରୁଥିବେ ତାହେଲେ ଡକ୍ଟର କଣ ମଦ ଫଦ ଖାଇକି କଣ ଇଞ୍ଜେକ୍ସନ ଦଉଥିଲେ କଣ ନିଶା ଖାଇକି କଣ ଇଞ୍ଜେକ୍ସନ ଦଉଥିଲେ ଡକ୍ଟର ଯଦି ହେଇଛ ରୋଗୀର କଣ ହେଇଛି ଆଗରେ ଦେଖ ତାପରେ କଣ ଦେଖିକି କଣ ଦେଖିବନି ଚାକିରି ପାଇଛ ତ ଦରମା ପାଉଛ ଟଙ୍କା ମିଳୁଛି କୋଉପରି ଦଉଛି ସରକାରୀ ଦଉଛି କଣ ପାଇଁ ତମେ ଏତେ ଅବହେଳା କଣ ପାଇଁ ଅବହେଳା କରୁଛ ଆଜି ମୋ 14 ବର୍ଷର ମୋ ପୁଅ ମରିଗଲା ଆମେ କେମିତି ମୁଁ ଧୈର୍ଯ୍ୟ ଧରିକି ରହିନି କୁହ ପଇସା ଟିକେ ଆଗର ଦରମା ପାଉଛ ତ ଘର ବସିଲା ଆମେ ଫ୍ୟାନ ଖୋଲିଦେଲ ଏସି ଲଗେଇଦେଲ ଡକ୍ଟର ଯିଏ ଗାଇଲେ ପୁଲିସ ବାଲା ସାହସ ଦଉନାହାନ୍ତି କଣ ପାଇଁ ସାହାଯ୍ୟ କରୁନାହାନ୍ତି ପୁଲିସ ବାଲା କହୁଛନ୍ତି ଯେ ରାସ୍ତାରୁ ହଟେଇ ଦିଅ ମେଡିକାଲ ନେଇଯିବ ମୁଁ ଟୋଟାଲି ମେଡିକାଲ ନେବିନି କାହା କଥା ମୁଁ ମାନିବିନି ପୁଲିସ ବାଲା କଣ ପୁଲିସ ବାଲା ଯାହା କହିବେ ମୁଁ ତାଙ୍କ ମାନିବି ନା ମୋର ଦାବି କଣ ରହିଛି ଡକ୍ଟର କଣ ପାଇଁ ଇଞ୍ଜେକ୍ସନ ଦେଇକି ମୋ ପିଲାକୁ ଆଗରେ ମାରିଦେଲା କଣ ପାଇଁ ମୋ ପୁଅର କଣ ହେଇଥିଲା ମୋ ପୁଅର କଣ ହେଇଥିଲା ସେ ଡକ୍ଟର କହିବ ତ ମନକୁ ମନ ନିଶା ମଦ ଖାଇକି ମୋ ପୁଅକୁ ମାରିଦେଲା ମଦ